ମୁଁ ରାମ ହେଇଛି ତମର ହେବା ଦରକାର ନାହିଁ ତମ ନାଁ ଖାଲି ରାମ ନୁହଁ ତମେ ସତରେ ତ୍ରେତୟାର ରାମଚନ୍ଦ୍ର ରାମ ମୁଁ ତ୍ରେତୟାର ନୁହଁ ମୁଁ କଳିଯୁଗ ମୁଁ ରାମ ନୁହଁ ମୁଁ କେକେ ନା ମୁଁ କା ମନେ ସାହସ ମୁଁ କଣ ମହାନଦୀ ଡେଉଁଛି ନା କଣ ସାହସ ଦରକାର ହେନସନ୍ ତକଡ଼ା ତମ ପଛକୁ ହଲକେଇ ଖାଲି କୁଣ୍ଡେଇଛି ମାନେ ହକ୍ କରୁଛେ ତମକୁ କଣ ଭଲ ଲାଗିଲା ନାଇଁ ସେତେ ବାଟ ଯାଏନି ମୁଁ ସୁନା ପିଲା ମୁଁ କୁଣ୍ଡେଇଛି ତମେ ଯେମିତି ଭାବୁଛ ମୁଁ ତମକୁ